ସୁପ୍ରଭାତ ଭାଇ ଭଉଣୀମାନେ ଦ୍ୱିତୀୟ ଶ୍ରେଣୀର ମାତୃଭାଷା କଳା ଯୋଗୁଁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ଆମ ଅଞ୍ଚଳର ଭୂମି ରୂପ ବିଷୟଟି ପଠନ କରୁଥିଲେ ତାହା ମୁଁ ତୁମକୁ କିଛି ବୁଝାଇ ଦେଇଥିଲି ଆଉ କିଛି ଆଜି ଆମେ ବୁଝିବା ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ ଦୁହେଁ କିଏ କିଏ ଗଲେ উৎসৱ বাবু এখন তাৰ পু উৎপল দহে কৃষি অফিচৰ পাখলে পৰামৰ্শ কলে তথা বাৰ্তা হলে কৃষি অফিচৰ ক'লে পি জমি গোবৰ খত দি উৰ কৰা যায় গোবৰ খত দি পমি উৰ কৰিবাৰা ফচল অমল অধিক হৈ থাকে গোবৰ কাৰণ গোবৰ খত এক উৎকৃষ্ট সাৰ মানে ବହୁତ ଭଲ ସାର ଜମିରେ ପକାଇଲେ ଜମିର ଉତ୍ପାଦିତ ଶକ୍ତି ବଢ଼େ ଜମିରେ ପକାଇଲେ ଅଧିକ ଫସଲ ଉତ୍ପାଦନ ହୋଇଥାଏ ଫସଲ ଅମଳ ମଧ୍ୟ ଭଲ ହୋଇଥାଏ ଫସଲ ଉତ୍ପାଦନ ଭଲ ହେବ ଆପଣ ସେଠି କୃଷି ଅଫିସର କହିଲେ ଆପଣ ସେଠି ଆମ୍ବ ପଣସ ବର ଅଶ ଶାଳ ଦେବଦାରୁ ତେନ୍ତୁଳି ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବେ ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ ସେଠି ମଧ୍ୟ ଗାଈ କୁକୁଡ଼ା ଓ ଛେଳି ଫାର୍ମ କରିପାରିବେ ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ କାରଣ ନଦୀ ପାଖ ଜମି ବହୁତ ଉର୍ବର ଉର୍ବର ଜମିରେ ଫସଲ ବହୁତ ଭଲ ହୋଇଥାଏ ତା ସହିତ ରବି ଫସଲ ଯେପରିକି ବିରି ମୁଗ ସୋରିଷ ବାଦାମ ଆଦି ଭଲ ହେବ ତା ସହିତ ଆଳୁ କୋବି ବାଇଗଣ ଓ କଖାରୁ ଲଗାଇ ପାରିବେ ଏସବୁ କୃଷି ଅଫିସର ସେମାନଙ୍କୁ ବୁଝାଇଲେ ସେମାନେ ମଧ୍ୟ ଭଲ ଭାବେ ବୁଝିଲେ ଢିପ ଜମିରେ କ'ଣ କ'ଣ ସବୁ ଚାଷ ହୁଏ ମଧ୍ୟ ବୁଝାଇଲେ ଢିପ ଜମିରେ କପା ରାଶି ଓ କାନ୍ଦୁଲ ଭଲ ହୁଏ ପଡ଼ିଆ ବିଲ ବଣ ପାହାଡ଼ ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୀମର ଗୋଟିଏ ଗୋଟିଏ ରୂପ ଉତ୍ପାଳର ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମର ଲଗାଗଲା ଜମିରୁ ଅଧିକ ଉତ୍ପାଦନ ହେଲା ଜମିରୁ ଅଧିକ ଅମଳ ହେଲା ଆଚ୍ଛା ଭାଇ ଭଉଣୀମାନେ ତୁମେ ବିଷୟଟି ଭଲ ଭାବେ ପଠନ କରିବ ପଠନ କରି ତାକୁ ଭଲ ଭାବେ ବୁଝିବ এই বিষয়টো কেতিয়াই তুমাক বাক্য গঠন দেচি তাহ তুমি নিজ মন ৰোগ কাঢ়ি সাহিত্য খতাৰে কৰি মোৰ হোৱাটছআপ নম্বৰ পঠাইব যলিত উৎপাদন ভাল হৈছিল তুমি আনেক বাক্য গঠন কৰি পাৰিব সেইভীয়া উৰ্ৱৰ ডিপৰামৰ্শ উৎসাহী পঢ়ি এইচবু শব্দকুই তুমি গোটেই গোটেই বা গঠন কৰিব আজিপাইকি ৰ পিলা মানে ধন্যবাদ